ମନ ଜିଣିଲେ ସରପଞ୍ଚ ପ୍ରବାସୀଙ୍କୁ ବିଦାୟ ସମୟରେ କଲେ ସମ୍ବର୍ଦ୍ଧିତ ଫୁଲ ଉତ୍ତରୀୟ ସହ ଉପହାର ଦେଇ ବିଦାୟ ଦେଲେ ସରପଞ୍ଚ। ଏ ଦୃଶ୍ୟ ହେଉଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ କିଆଝରା ପଞ୍ଚାୟତର କ୍ୱାରେଣ୍ଟାଇନ୍ ସେଣ୍ଟରର। କ୍ୱାରେଣ୍ଟାଇନ୍ରେ ଥିବା ପ୍ରବାସୀ ଘରକୁ ଫେରିବା ବେଳେ ବେଶ ଭାବବିହୋଳ ପରିବେଶ ସୃଷ୍ଟି ହୋଇଥିଲା। ସରପଞ୍ଚ ଜଣକ ବେଶ ନିଆରା ଢଙ୍ଗରେ ପ୍ରବାସୀଙ୍କୁ ଦେଇଛନ୍ତି ବିଦାୟ। ମାନପତ୍ର ଉତ୍ତରୀୟ ଫୁଲ ଓ ମିଠା ସହ ପ୍ରଦାନ କରିଛନ୍ତି ସ୍ୱତନ୍ତ୍ର କିଟ୍। ସରପଞ୍ଚଙ୍କ ଏହି ନିଆରା ଉଦ୍ୟମକୁ ପ୍ରବାସୀମାନେ ବେଶ ପ୍ରଶଂସା କରିଛନ୍ତି। ସେପଟେ କେନ୍ଦ୍ରାପଡ଼ାରୁ ମଧ୍ୟ ଆସିଛି ସମାନ ଦୃଶ୍ୟ। ନିଆରା ଢଙ୍ଗରେ ପ୍ରବାସୀଙ୍କୁ ବିଦାୟ ଦେଇଛନ୍ତି ସରପଞ୍ଚ। ଗରଦପୁର ବ୍ଲକ ଅନ୍ତର୍ଗତ ନଡ଼ିଆ ବରାଇ ଉଚ୍ଚ ବିଦ୍ୟାଳୟର ଅସ୍ଥାୟୀ ମେଡିକାଲ ଶିବିରରେ ରହୁଥିବା ଅନ୍ତେବାସୀଙ୍କୁ ବିଦାୟ ବେଳେ ଫୁଲ ଓ ମିଠା ପ୍ରଦାନ କରାଯାଇଛି। ବିଦାୟ ସମୟରେ ପ୍ରବାସୀମାନେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରି ଘରକୁ ଫେରିଛନ୍ତି। ଏହି ଦୃଶ୍ୟ ବେଶ ଭାବପୂର୍ଣ୍ଣ ପରିବେଶ ସୃଷ୍ଟି କରିଥିଲା। କ୍ୱାରେଣ୍ଟାଇନ୍ ସେଣ୍ଟରର ନିଆରା ଦୃଶ୍ୟ ପ୍ରବାସୀଙ୍କୁ ପରିବାର ଭଳି ବିଦାୟ ଦେଉଛନ୍ତି ସରପଞ୍ଚ। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।